ए झिଅ हाँ ଖେଳୁଛୁ ଆ ଏଇ ଏଇ ଉଠିଲା ଏଇ ମୋ ଝିଅ ଉଠିଲା ମୋ ଝିଅ ବହୁତ ଚେଷ୍ଟା କରୁଛି ଓଲଟି ସାରିଲାଣି ଅଲରେଡ଼ି ପେଟେଇ ସାରିଲାଣି ନା ନା ବାପା ଅଛି ଉଠ ଏ ଆଣ୍ଠେ ବୋଲି ମୋ ଝିଅ ପୁରା ପୁରା ସାହସ ରଖି ସାରିଲାଣି ଦେଖନ୍ତୁ ହଁ ମା ଉଠୁ ଉଠୁ ମା ଉଠୁ ଉଠୁ ବାପା ଅଛି ବା ବାପା ଅଛି ରେ ମା ଦେଖ ନା ବାପା ଆଡ଼େ ବାପା ଅଛି ଉଠୁ ଉଠୁ ଠିଆ ହୋ ଆଣ୍ଠା ଆଣ୍ଠା ହସି ଦେ ହଁ ଉଠ ଉଠ ହଁ ହଁ ଉଠ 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 ମା ଉଠ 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 ଧନ ଉଠୁ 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 ବାପା ଅଛି କିଛି ହବନି ତୋର ଉଠୁ ଉଠୁ ହଁ ଉଠୁ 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 ହଁ ଇଆଡ଼େ ମା ଇଆଡ଼େ ଦେଖେ ଭିଡ଼ିଓ ହେଉଛି